ଲକଡାଉନ ସମୟରେ ଦୋକାନରେ ଭିଡ଼କୁ ଏଡ଼ାଇବା ପାଇଁ ରାଜ୍ୟ ସରକାର ଅନଲାଇନରେ ମଦ ଡେଲିଭରିକୁ ଅନୁମତି ଦେଇଛନ୍ତି। ତେଣୁ ଦୋକାନ ନ ଖୋଲି ବେପାରକୁ ଅନଲାଇନ ଯୋଗେ ଘରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ରାଜ୍ୟରେ ହେବ ମଦର ହୋମ୍ ଡେଲିଭରି। କେବଳ କଣ୍ଟେନମେଣ୍ଟ ଜୋନକୁ ଛାଡ଼ି ଅନ୍ୟ ସବୁଠି ମଦର ହୋମ୍ ଡେଲିଭରି ହେବ। କିନ୍ତୁ ଆଜିଠୁ ମଦ ଓ ବିୟର ଉପରେ ସ୍ପେଶାଲ କୋଭିଡ ଫି ଲାଗିବ। ଅର୍ଥାତ୍ ଏମଆରପି ଉପରେ 50% ଅତିରିକ୍ତ ଗ୍ରାହକଙ୍କୁ ଦେବାକୁ ପଡ଼ିବ। ଆଜିଠୁ ମଦର ହୋମ୍ ଡେଲିଭରି ଠିପି ଖୋଲା ଓ ଠିପି ବନ୍ଦ ମଦ ଦୋକାନୀ କରିପାରିବେ। ରାଜ୍ୟ ସରକାର ଓଡ଼ିଶା ଅବକାରୀ ନିୟମ, 2017ରେ ସଂଶୋଧନ କରି ଅନଲାଇନ ମଦ ବିକ୍ରିକୁ ଅନୁମତି ଦେଇଛନ୍ତି। ଅନ୍ ଓ ଅଫ୍ ଲାଇସେନ୍ସ ପ୍ରାପ୍ତ ଦୋକାନୀ ହୋମ୍ ଡେଲିଭରି ଦେବେ। ଓଏସବିସି ଲିମିଟେଡ୍ ଦ୍ୱାରା ଧାର୍ଯ୍ୟ ଦରରେ ରିଟେଲର ମଦ ହୋମ୍ ଡେଲିଭରି କରିବେ। 1000 ଟଙ୍କା ଉପରେ ଡେଲିଭରି ଚାର୍ଜ 100 ଟଙ୍କା ଲାଗିବ। ଏହାପରେ ପ୍ରତି 500 ଟଙ୍କା ଅର୍ଡର ଉପରେ ଅତିରିକ୍ତ 25 ଟଙ୍କା ଚାର୍ଜ ଲାଗିବ। କିନ୍ତୁ କୌଣସି ସ୍ଥିତିରେ ଡେଲିଭରି ଚାର୍ଜ 300ରୁ ଅଧିକ ହେବ ନାହିଁ। ଅନ୍ ଓ ଅଫ୍ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ବାଧ୍ୟତାମୂଳକ ଡିସପ୍ଲେ ରଖିବେ। ଡିସପ୍ଲେରେ ଫୋନ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଓ ଇମେଲ୍ ଆଇଡି ରହିବ। ଦୋକାନ ବାହାରେ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ମଧ୍ୟ ରହିବ। ଖରିଦର ଚାଲାଣରେ ସ୍ପଷ୍ଟ ଭାବେ ଗ୍ରାହକଙ୍କ ନାମ